दर्शक ବନ୍ଧୁ ଆପଣ ମାନେ ତ ପ୍ରତ୍ୟେକ ଦିନ ଅନୁରାଧା ସିରିଏଲଟିକୁ ପ୍ରତ୍ୟେକ ଦିନ ଦେଖୁଥିବେ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅନୁରାଧା ସିରିଏଲଟିକୁ ଆପଣମାନେ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ଅନୁ ଏବଂ ରାଜକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଅନୁ ଏବଂ ରାଜଙ୍କ ଗୋଟିଏ ରୋମାନ୍ସ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ସୁଟିଂ ସେଟ୍ରେ କେମିତି ପରସ୍ପରଙ୍କ ସହିତ କେମିତି ରୋମାନ୍ସ କରୁଥିବାର ନଜରରେ ଆସିଛନ୍ତି। ଏହାର ଏହି ଭିଡ଼ିଓଟି ବର୍ତ୍ତମାନ ସମୟରେ ଲିକ୍ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ ଆପଣମାନେ ଏଠାରେ ଦେଖିପାରୁଥିବେ କେମିତି ସେ ତାଙ୍କ ଦୁହେଁ ପରସ୍ପରଙ୍କ ସହିତ ରୋମାନ୍ସ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପ୍ରାୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ଜାଣିଥିବେ ଅନୁ ଏବଂ ରାଜଙ୍କ ଯୋଡ଼ିକୁ ଅନୁରାଧା ସିରିଏଲ୍ରେ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ତାଙ୍କର ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରକୁ ଦର୍ଶକମାନେ ପୁରା ସତସତିକା ସ୍ୱାମୀ ସ୍ତ୍ରୀ ଭାବରେ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ରହୁଥିବାର ନଜରରେ ଆସିଛନ୍ତି। ଦୁହେଁ ପରସ୍ପରଙ୍କୁ ବହୁତ ମିସ୍ କରୁଛନ୍ତି, ବହୁତ ଭଲ ପାଇବା ମଧ୍ୟ ଦେଖିବାକୁ ମିଳୁଛି ସିରିଏଲ୍ରେ। କିନ୍ତୁ ଏହାରି ମଧ୍ୟରେ ତାଙ୍କର ସୁଟିଂ ସେଟ୍ରେ ତାଙ୍କର ଗୋଟିଏ ଫଟୋ ଭିଡ଼ିଓ ବେଶ ଭାଇରାଲ୍ ହେବାରେ ଲାଗିଛି କି ଦୁହେଁ ପରସ୍ପରଙ୍କ ସହିତ ରାଜ କେମିତି ଅନୁଙ୍କ ସହିତ ତାଙ୍କ ବେଡ୍ରୁମ୍ରେ କେମିତି ରୋମାନ୍ସ କରୁଛନ୍ତି ତାଙ୍କ ସହିତ ସବୁକିଛି ଆପଣମାନେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆମର ଏହି ଭିଡ଼ିଓ କ୍ଲିପ୍ସ ମଧ୍ୟ ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଅନୁ ଏବଂ ରାଜଙ୍କର କେମିତି ତାଙ୍କର ରୋମାନ୍ସ ଭିଡ଼ିଓ ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନୁ ଏବଂ ରାଜଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ ଆଉ ତାଙ୍କର ଦୁହେଁ ପରସ୍ପରଙ୍କର ରୋମାନ୍ସ ଭିଡ଼ିଓ ଆପଣମାନେ ଦେଖିଲେ କି ନାହିଁ ଆଉ ଦେଖିବା ପରେ ଆପଣମାନଙ୍କୁ ଏହି ଭିଡ଼ିଓଟି ଆପଣମାନଙ୍କୁ ମଧ୍ୟ କେତେ ମାତ୍ରାରେ ପସନ୍ଦ ଆସିଲା ତାହା ମଧ୍ୟ ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ୍ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।